ବର୍ତ୍ତମାନ BSKY କାର୍ଡ଼ କାମ ଦେଉନି। ସବୁ ମେଡ଼ିକାଲରେ ଫେରେଇ ଦେଉଛନ୍ତି BSKY କାର୍ଡ଼। ଆଉ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ? ଗରିବ ଲୋକମାନେ ସଙ୍କଟରେ ପଡ଼ିଲେଣି। ଆଉ ସେ ନେଇ ସରକାର ସାଙ୍ଗେ ସାଙ୍ଗେ ନିଜର ମନ୍ତବ୍ୟ ଦେଇଛନ୍ତି। ପ୍ରେସମିଟ୍ରେ ବିଜେପି ସରକାର ଯାହା କହିଛନ୍ତି ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ତେବେ ସାଧାରଣ ନିର୍ବାଚନ 2024 ପାଇଁ ଗତକାଲି ଫଳାଫଳ ପ୍ରକାଶ ପାଇବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା BSKY କାର୍ଡ଼ ଅନେକ ଅଭିଯୋଗକୁ ସାମ୍ନା କରି ଆସୁଛି। ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଆଲୋଚନା ହେଉଛି ଏବଂ ମେଡ଼ିକାଲରେ ମଧ୍ୟ BSKY କାର୍ଡ଼ ଫେରେଇ ଦେଉଛନ୍ତି। ରାଜ୍ୟରେ କିଛି ଘରୋଇ ହସ୍ପିଟାଲ ଗୁଡ଼ିକ BSKY କାର୍ଡ଼ ବନ୍ଦ ହୋଇଗଲା ବୋଲି ଚିକିତ୍ସା ଯୋଗାଇ ଦେଉନାହାନ୍ତି, ରୋଗୀକୁ ଫେରାଇ ଦେଉଛନ୍ତି ବୋଲି ଗଣମାଧ୍ୟମରେ ଅଭିଯୋଗ ଆସୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ରୋଗର କୌଣସି ଜାତି, ଧର୍ମ ବା ଦଳ ନାହିଁ। ସାଧାରଣ ନାଗରିକକୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ରୋଗୀର ଚିକିତ୍ସା ପାଇଁ ଯେଉଁ କାର୍ଡ଼ ହେଉଥିଲା ସେଇ କାର୍ଡ଼ ଏବେ ଚାଲିବ। ଆଉ ସବୁ ମେଡ଼ିକାଲକୁ, ସବୁ ହସ୍ପିଟାଲକୁ ଏତିକି ଅନୁରୋଧ ଯେ BSKY କାର୍ଡ଼ ଚାଲିବ ଏବଂ ଏହା ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ କରାଯାଉଛି। ତେଣୁ ଏଭଳି ସାମାଜିକ ଅପରାଧରୁ କ୍ଷାନ୍ତ ରହି ରୋଗୀମାନଙ୍କୁ ଉପଯୁକ୍ତ ଉନ୍ନତ ମାନର ସେବା ଯୋଗାଇ ଦେବା ସହିତ ପ୍ରଶାସନର ଏକ ମିଥ୍ୟା ଗୁଜବ ପ୍ରତି ସତର୍କ ରୁହନ୍ତୁ ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ଏନେଇ ବିଜେପି ଓଡ଼ିଶାରେ ଏବେ ଏହି ବିଜ୍ଞପ୍ତି ଜାରି ରହିଛି ଏବଂ କୌଣସି ମିଥ୍ୟା ଅଭିଯୋଗ ଏସବୁ କିଛି ନୁହେଁ। BSKY କାର୍ଡ଼ କାମ କରୁନି ବୋଲି ଯେଉଁ ମେଡ଼ିକାଲ କହୁଛି ସେସବୁ ମିଥ୍ୟା ଗୁଜବ ବୋଲି ଆପଣମାନେ ସତର୍କ ରୁହନ୍ତୁ। ଏବଂ ବିଜେପି ଓଡ଼ିଶା ପେଜ୍ରେ ଏହିସବୁ ଆଲୋଚନା ହୋଇଛି। ମନମୋହନ ସାମଲ ଏନେଇ ମଧ୍ୟ ପୁରା ସଠିକ୍ ଆନ୍ସର ଦେଇଛନ୍ତି ଏବଂ କହିଛନ୍ତି ଯେ ସବୁ ମେଡ଼ିକାଲରେ ଅତିକି ଅନୁରୋଧ ଯେ ସମସ୍ତେ BSKY ଆଲାଉ କରନ୍ତୁ ଏବଂ BSKY କାର୍ଡ଼ କାମ କରିବ।